କ୍ଷେତ ଖାଉଛି ବାଡ଼। ରାଜ୍ୟ ସରକାର ନିକଟରେ ଘୋଷଣା କରିଛନ୍ତି ସରକାରୀ ଜମି ଦଖଲକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ସହ ବେଦଖଲ କରାଯିବ। ସରକାରଙ୍କ ଏହି ନିର୍ଦ୍ଦେଶକୁ ଭୂକ୍ଷେପ କରୁନାହାନ୍ତି ସରକାରୀ କର୍ମଚାରୀ। ସୂଚନାଯୋଗ୍ୟ ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟର ଜଣେ କାର୍ଯ୍ୟରତ ବନ ବିଭାଗ କର୍ମଚାରୀ ହଳଦା ପଞ୍ଚାୟତର ବଡ଼ବାଇକଳା ଗ୍ରାମର ସଂରକ୍ଷିତ ଜଙ୍ଗଲ ଜମିକୁ କିଛି ବର୍ଷ ହେଲା ଜବରଦଖଲ କରି ରଖିଛନ୍ତି। ଜଙ୍ଗଲ ଜମିକୁ ସବୁଜିମା କରିବା ପାଇଁ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ସେମାନେ କେହି ଜମିରେ ଗ୍ରାମବାସୀ ବିଭିନ୍ନ କିସମର ଗଛ ଔଷଧୀୟ ଗଛ ଲଗାଇଥିଲେ। ଜବରଦଖଲକାରୀ ବନ ବିଭାଗ କର୍ମଚାରୀ ସେହି ଗଛଗୁଡ଼ିକ ଜୋର ଜବରଦସ୍ତ ଉପାଡ଼ିକି ଫୋପାଡ଼ି ଦେଇଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଲଗାଇଥିବା ଗଛ ଜଗିବା ରକ୍ଷଣାବେକ୍ଷଣ ପାଇଁ ଗୋଟିଏ ଆସ୍ଥାୟୀ ପଲିଥିନ୍ ମରା ଆବାସ କରିଥିଲେ ତାକୁ ମଧ୍ୟ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ଗ୍ରାମବାସୀ କରୁଛନ୍ତି। ଜଣେ ବନ ବିଭାଗ କର୍ମଚାରୀଙ୍କ ଏତାଦୃଶ୍ୟ କାର୍ଯ୍ୟକଳାପ ନେଇ ସୋମବାର ଦିନ ଗ୍ରାମବାସୀ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ରାଇରଙ୍ଗପୁର ଉପଜିଲ୍ଲାପାଳ ତହସିଲଦାର ରାଇରଙ୍ଗପୁର ଥାନା ଅଧିକାରୀଙ୍କୁ ସାକ୍ଷାତକାର ଲିଖିତ ଅଭିଯୋଗ ପ୍ରଦାନ କରିବା ସହ ତୁରନ୍ତ ସଠିକ୍ ତଦନ୍ତ କରି ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।